2023 विश्वकप ପାଇଁ ବଦଳିଲା ଭାରତୀୟ ଦଳ। ଏହି ଯୁବ ଖେଳାଳିଙ୍କୁ ମିଳିଲା ଦଳରେ ସ୍ଥାନ। ଆପଣ ବି ଜାଣିବାକୁ ଚାହୁଁଛନ୍ତି ଯେ ଭାରତୀୟ ଦଳରେ କେଉଁ ଯୁବ ଖେଳାଳିଙ୍କୁ ମିଳିଲା ସ୍ଥାନ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଭିଡ଼ିଓକୁ ଆଗେ ବଢ଼ାଇବା। ଅକ୍ଟୋବର 5 ତାରିଖରୁ ଭାରତ ମାଟିରେ ବିଶ୍ୱକପ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗତକାଲି ବିସିସିଆଇ ଏକ ନୂତନ ଭାରତୀୟ ଦଳ ଘୋଷିତ କରିଥିଲେ। ବିଶ୍ୱକପର ପ୍ରଥମ ମ୍ୟାଚ୍ ଭାରତୀୟ ଦଳ ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେ। ଏହି ମ୍ୟାଚ୍ରେ ଅନେକ ଯୁବ ଖେଳାଳି ନଜର ଆସିବେ। ତେବେ ଚାଲ ଜାଣିବା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11 କ'ଣ ହୋଇପାରେ ଆଉ କେଉଁ ଯୁବ ଖେଳାଳିକୁ ସ୍ଥାନ ମିଳିପାରେ। ବିସିସିଆଇ ଦ୍ୱାରା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର ଏବଂ 5 ନମ୍ବରରେ କେଏଲ୍ ରାହୁଲ। ଏହାପରେ 6 ନମ୍ବରରେ ଖେଳିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ କୁଲଦୀପ ୟାଦବ ଏବଂ 9 ନମ୍ବରରେ ଖେଳିବେ ମହମ୍ମଦ ସାମି, 10 ନମ୍ବରରେ ମହମ୍ମଦ ସିରାଜ, 11 ନମ୍ବରରେ ଜସପ୍ରୀତ ବୁମରା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦଳର ଏହି ପ୍ଲେଇଂ 11 ଖେଳିବାକୁ ନଜର ଆସିବେ।